ଆଜି ବି ମୁଁ ଗୋଟେ କଥା ବୁଝିପାରେନି, ଯେବେ ଗୋଟେ ଝିଅର ବାହାଘର ଲାଗେ ନା, ଏନଗେଜମେଣ୍ଟ ପାଖାପାଖି ହେଇଯାଇଥାଏ, ଶାଶୁଘର ଲୋକ ସମସ୍ତେ କହନ୍ତି ସତରେ ଝିଅଟି ଭାରି ଭଲ, ଭାରି ବ୍ୟବହାର ଭଲ, ସବୁ କାମରେ ସେ ପରିପୂର୍ଣ୍ଣ। ଏତେ ପ୍ରଶଂସା କରନ୍ତି ଯେ ତାଙ୍କର ଯେତେ ସବୁ ବନ୍ଧୁବାନ୍ଧବ ନା, ସେମାନେ ବି କୁହନ୍ତି ହଁ ଝିଅଟି ବହୁତ ଭଲ। ସେଇ ଝିଅ ଯେବେ ବାହା ହେଇକି ଶାଶୁଘର ଯାଏ ନା, କେମିତି ସବୁ ଗୁଣ ଖରାପ ହେଇଯାଏ। ଯେଉଁମାନେ ସବୁ ଭଲ କହୁଥାନ୍ତି ଧୀରେ ଧୀରେ ସମସ୍ତେ ଖରାପ କହନ୍ତି। ସତରେ ଝିଅ ଖରାପ ହେଇଯାଆନ୍ତି ନା ତାଙ୍କ ଭାବନା ବଦଳିଯାଏ? ଆଜି ବି ମୁଁ ବୁଝିପାରେନି ଆଜ୍ଞା, ପ୍ରକୃତରେ ସତଟା କ'ଣ? କମେଣ୍ଟରେ ନିହାତି କହିବେ। ସମ୍ପର୍କରେ ଧକ୍କା ଖାଇଲା ପରେ କାନ୍ଦନ୍ତି ସେଇମାନେ ଯେଉଁମାନଙ୍କର ଭାବନା ଆଉ ଭଲ ପାଇବା ସତ ହେଇଥାଏ। ନହେଲେ ଯେଉଁମାନେ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି ସେମାନଙ୍କ ଆଖିରେ ନା ଲାଜ ଥାଏ ନା ଲୁହ ଥାଏ। କେବେ ଆପଣଙ୍କ ସହିତ ଏମିତି ହେଇଛି ଯେ ଆପଣଙ୍କର କେହି ଜଣେ ଅତି ନିଜର ଲୋକ ବା ଅତି ପ୍ରିୟ ଲୋକ ହସ୍ପିଟାଲ ଯାଇଛି ଆଉ କେବେ ଫେରିକି ଆସିନି? କେବେ ହେଇଛି ଆପଣଙ୍କ ସହିତ ଏମିତି? ପ୍ରକୃତରେ ସେଇ ଦୁଃଖ ଯିଏ ପାଇଥିବ ନା, ସେ ଜୀବନର ମହତ୍ଵ କ'ଣ ନିଶ୍ଚିତ ବୁଝି ଯାଇଥିବ। ଚିଠି